ଆଜି ଆର ଆର୍ ଇଭେଣ୍ଟସ୍ର ଓଡ଼ିଶା କୁଇନ୍ର ସିଜନ୍ 4 ଅଛି ଆଣ୍ଡ ମୁଁ ଆଜି ଜାଜ୍ ହିସାବରେ ଏଠି ଯୋଗ ଦେଉଛି। ବହୁତ ଖୁସି ଲାଗୁଛି କାହିଁକି ନା ଆଜିକାଲି ଯେତେ ଯୁବପିଢ଼ି ଅଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର, କାହିଁକିନା ସେମାନେ ସମସ୍ତେ ଏସ୍ପାୟାର୍ କରୁଛନ୍ତି ମଡ଼େଲ ହେବା ପାଇଁ, ଆକ୍ଟର ହେବା ପାଇଁ, ସିନେମାରେ ଯିବା ପାଇଁ। ତ ସେଇ ଗୋଟେ ପ୍ଲାଟଫର୍ମ ମିଳିପାରୁନାହିଁ ତାଙ୍କୁ, ତ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ କି ଗୋଟେ ପଜିଟିଭ୍ ପ୍ଲାଟଫର୍ମ ଦେବୁ ଯେଉଁଟା ଜେନୁଇନ୍ ପ୍ଲାଟଫର୍ମ। ଏଇ ଲାଇନ୍ରେ ବହୁତ ଅଭାବ ଲୋକମାନେ ପାଉନାହାନ୍ତି, ବାପା ମାଆମାନେ ଭାବୁଛନ୍ତି କି ଆମେ ଆମ ଛୁଆଙ୍କୁ ଛାଡ଼ିବୁ କି ନାହିଁ, କିନ୍ତୁ ଯେତେବେଳେ ପ୍ରପର ଏତେ ବଡ଼ ବଡ଼ ସେଲିବ୍ରିଟିଜ୍ ଏକା ସେଇ ହେଇଛୁ ଆଣ୍ଡ ଏତେ ବଢ଼ିଆ ସବୁ ବ୍ରାଣ୍ଡସ୍ମାନେ ଏକାଠି ହେଇଛୁ, ସୋ ଆଇ ୱି ରିଏଲି ଫିଲ୍ କି ଗୋଟେ ପ୍ଲାଟଫର୍ମ ଦେଲେ ସମସ୍ତେ ଆଗକୁ ବଢ଼ିପାରିବେ ଆଣ୍ଡ ଓଡ଼ିଶା ଯେମିତି ସ୍ପୋର୍ଟସ୍ରେ ଆଗରେ ଅଛି, ଇଣ୍ଡଷ୍ଟ୍ରିଜ୍ରେ, ଏଜୁକେସନ୍ରେ ଆଗରେ ଅଛି, ସେଇ ଭଳିଆ ଫ୍ୟାସନ୍ ଆଣ୍ଡ ଟେଲିଭିଜନ୍ ଆଣ୍ଡ ଆକ୍ଟିଂ ଆଣ୍ଡ ମଡେଲିଂରେ ବି ଆଗକୁ ଯାଏ। ମ୍ୟାଡ଼ାମ୍ ଆଜି ଫାଇନାଲି କେଉଁ ବେସ୍ ଉପରେ ଶୁଣନ୍ତୁ, ଲାଇକ୍ ଆଇ ଆମ୍ ଅଲୱେଜ୍ ଫୋକସ୍ଡ ଓନ୍ଲି ଅନ୍ ଟ୍ୟାଲେଣ୍ଟ। ଯଦି ଟ୍ୟାଲେଣ୍ଟ ଅଛି ଆଗକୁ ଯାଇପାରିବେ, ନହେଲେ ସେଇଠି ଆପଣ ରହିଯିବେ, କିଛି ବି ଆପଣଙ୍କୁ ଆଗକୁ ଟାଣିପାରିବେନି। ତ ଯେତେ ବି ଅଛନ୍ତି ଆଜି ଝିଅମାନେ ଆସିଛନ୍ତି, ସେମାନଙ୍କୁ ଗୋଟେ କଥା କହିବି କି ଗିଭ୍ ୟୋର୍ କମ୍ପ୍ଲିଟ୍ ଫୋକସ୍, ଯେତେ ଯାହା ମାନେ ବାଧାବିଘ୍ନ ଆସୁ, ବଟ୍ ୟୁ ହାଭ୍ ଟୁ ବି ଭେରି ସିରିୟସ୍ ଆବାଉଟ୍ ଦ କ୍ୟାରିୟର୍। ଏମିତି ନହଉ କି ହଁ ଖାଲି ଗୋଟେ ଆସିଛି ଗୋଟେ ଏକ୍ସପିରିଏନ୍ସ କରିକି ଯିବି, ନା, ଥିଙ୍କ୍ ଅଫ୍ ଇଟ୍ କି ଆପଣ ଆସୁଛନ୍ତି, ୟୁ ଆର୍ ଗୋଇଂ ଟୁ ଗୋ ଏହେଡ୍, ନେକ୍ସଟ ଲେଭେଲ୍କୁ ଯିବେ, ନେକ୍ସଟ ଲେଭେଲ୍କୁ ଯିବେ। ସୋ ସେଇଭଳିଆ ଫୋକସ୍ ଯିଏ ଥିବ ଆମେ ତାକୁ ବି ବାଛିବୁ। ମୁଁ ଜଣେ ଅଣ୍ଟରପ୍ରିନର ଆଉ ମୋ ଲାଇଫ୍ରେ ମୁଁ ବହୁତ ହାରିଛି, ବହୁତ ଦେଖିଛି, ଅପ୍ସ ଆଣ୍ଡ ଡାଉନ୍ ଦେଖିଛି। ସୋ ଆଇ ଥିଙ୍କ୍ ଦ୍ୟାଟ୍ ଇଜ୍ ଦ ଓନ୍ଲି ଥିଙ୍ଗ୍ ଦ୍ୟାଟ୍ ୱିଲ୍ ହେଲ୍ପ ୟୁ ଗୋ ଏହେଡ୍। ଯିଏ ଯଦି ହାରିବନି ନା ସେ କେବେ ବି ଆଗକୁ ଜିତିପାରିବନି। ସୋ ହାରିବାଟା ନିହାତି ଦରକାର ଆଣ୍ଡ ଯେଉଁମାନେ ହାରିଛନ୍ତି ସେମାନେ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ଆଉ ସେ ଏକ୍ସପିରିଏନ୍ସ ମାଧ୍ୟମରେ ସେମାନେ ନେକ୍ସଟ ରାଉଣ୍ଡରେ ଡେଫିନେଟ୍ଲି ଜିତିବେ। ସି ହେଲ୍ଥ ଆଣ୍ଡ ଫିଟନେସ୍ ଇଜ୍ ସୋ ଇମ୍ପୋର୍ଟାଣ୍ଟ, ମୋର ଦେନ୍ ଏନିଥିଙ୍ଗ ମେଣ୍ଟାଲ ଫିଟନେସ୍ ଇଜ୍ ମୋର ଇମ୍ପୋର୍ଟାଣ୍ଟ, ଫିଜିକାଲ ଫିଟନେସ୍ ଇଜ୍ ଇମ୍ପୋର୍ଟାଣ୍ଟ। କିନ୍ତୁ ଆଜିକାଲି ଯେଉଁ ଫ୍ୟାଟ୍ ଡାଏଟ୍ସକୁ ନେଇକି ବହୁତ ଲୋକ ଯାଉଛନ୍ତି, ଦ୍ୟାଟ୍ ଶୁଡ୍ ନଟ୍ ବି ଦ କେସ୍। ସମସ୍ତେ ଫିଜିକାଲ ଫିଟନେସ୍, ଜିମିଂ, ପ୍ରପର୍ ଡାଏଟ୍ ସେଥିରେ ଯୋଗ ଦେବା କଥା, ସେଥିରେ ଧ୍ୟାନ ଦେବା କଥା। ବଟ୍ ୟେସ୍, ଫିଟନେସ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ବଟ୍ ଆଇ ଡୁ ନଟ୍ ସପୋର୍ଟ ଅ ସାଇଜ୍ 0 ଫିଗର୍। ଆଇ ଫିଲ୍ ଏଭ୍ରିବଡି ଶୁଡ୍ ବି ଏବଲ୍ ଟୁ ଇଟ୍। ଖାଇବାଟା ଏତେ ବଢ଼ିଆ ଲାଗେ, ଆମେ ସବୁ ଓଡ଼ିଆ, ଆମେ ଖାଇବାକୁ ବହୁତ ଭଲ ପାଉ, ତ ଖାଆନ୍ତୁ କିନ୍ତୁ ସେହି ଅନୁସାରେ ଆପଣ ଏକ୍ସରସାଇଜ୍ କରନ୍ତୁ, ସୋ ଦ୍ୟାଟ୍ ଆପଣ ପ୍ରପର୍ଲି ଗୋଟେ ମାନେ ବଡି ମାସ୍ ଆପଣ ମେଣ୍ଟେନ୍ କରିପାରିବେ।